ଯାହାର ମା' ନାହିଁ ନା, ଦୁନିଆରେ ତା'ର ସାହା ନାହିଁ। ମା' ଆମକୁ ବଡ଼ କରିବା ଲାଗି ଏଡ଼ିକିଟିରୁ ଏଡ଼େ କରିବା ପର୍ଯ୍ୟନ୍ତ ତା'ର ବହୁତ ଅବଦାନ ଥାଏ। ଆଉ ଯେତେବେଳେ ସେ ମା' ଆମକୁ ଛାଡ଼ି ଚାଲିଯାଏ ନା, ଆମକୁ କେହି ବି ଏଠି ପଚାରନ୍ତିନି। ଦୁନିଆରେ ସମସ୍ତେ ଅଛନ୍ତି, ସ୍ତ୍ରୀ ଅଛି, ପିଲା ବି ଅଛି, ଭାଇ ଅଛି, ଭଉଣୀ ଅଛି, ବାପା ବି ଅଛି, କିନ୍ତୁ ଗୋଟେ ସ୍ତ୍ରୀ ଉଣ୍ଡାଳେ ମା ସ୍ୱାମୀର ପକେଟ୍, ଗୋଟେ ଭଉଣୀ ଉଣ୍ଡାଳେ ଭାଇର ହାତ। ମାନେ ମୋତେ ସବୁବେଳେ ପାଇଁ ମୋ ଭାଇର ହାତ ମୋତେ ମିଳୁ। ସବୁ ମୋ ଶାଶୁ ଘରେ ହଉ, ବାପ ଘରେ ହଉ, ଗୋଟେ କଥା ନାହିଁ, ଯାହାର ଭାଇ ଥିବ ଭଉଣୀ କେବେ ଡରେନି। ଆଉ ରହିଲା ମା' କଥା, ମା' ନିଜେ ନ ଖାଇ ଆମକୁ ଖୁଆଏ, ନିଜେ ନ ପିନ୍ଧି ଭଲ ଆମକୁ ପିନ୍ଧାଏ ସେ ଭଲ। ଦରକାର ପଡ଼ିଲେ ବି ସେଇ ମା' ଯାଇ କାହା ଘରେ ବି ବାସନ ମାଜିବାକୁ ବି ପଛାଏନି, କାହିଁକି ନା ଆମ ପେଟ ପୂରେଇବା ଲାଗି। ସେଇ ମା' ପୁଣି ଯେତେବେଳେ ପୁଅ ଯେତେବେଳେ ବଡ଼ ହେଇଯାଉଛି, ପିଲାମାନେ ବଡ଼ ହେଇଯାଉଛନ୍ତି, ସେ ମାଆର ଦୁଃଖ କଷ୍ଟ କେଉଁ ମାଆର କେବେ କେହି ଦୁଃଖ ନେଇପାରନ୍ତିନି। ଯେତେବେଳେ ବାହା ହେଇଯାଉଛି ପୁଅଟା ନା, ସେତେବେଳେ ସେ ମା' କଥା ଭୁଲି ଯାଉଛି। ମୋର ସବୁ ଭାଇମାନଙ୍କ ଅନୁରୋଧ ଯେ ବାହା ହେଇସାରିଲା ପରେ ବି କେବେ ମାଆକୁ ଇଗ୍ନୋର କରନି, କାହିଁକିନା ସିଏ ଆମ ଜନ୍ମଦାତା, ଭାଗ୍ୟଦାତା, ସବୁ କିଛି ସିଏ ଆମର। ଆଉ ଯାହାର ମା' ନଥାଏ, ସେ ପୁଅର ଦୁଃଖ ବି କିଛି ସେ କୌଣସି ଲୋକ ବୁଝିପାରନ୍ତିନି। କାହିଁକି ନା ଗୋଟେ ମା' ସବୁବେଳେ ପାଇଁ ପୁଅର ମୁହଁ ଯଦି ଶୁଖି ଯାଇଥିବ ନା, ସେ ମା' କହିବ, "ପୁଅରେ, ତୋ ମୁହଁ କାହିଁ ଶୁଖି ଯାଇଛି? ଆ ମୋ କୋଳକୁ ଆ।" କିନ୍ତୁ ବାପା, ମା' ଯେତିକି ଦୁଃଖ ବୁଝେ, ବାପା ସେତିକି ଦୁଃଖ ବୁଝେନି। ବାପା କେବଳ ପୁଅର ରୋଜଗାରକୁ ଦେଖେ ଆଉ ସ୍ନେହ ବି କରେ। ପୁଅ ଯେପର୍ଯ୍ୟନ୍ତ ରୋଜଗାର କରୁଥିବ ନା, ଘର ପାଇଁ ସେ ସବୁ ବଢ଼ିଆ। ଆଉ ଯେତେବେଳେ ତା'ର ରୋଜଗାର କମିଯିବ ନା, "ଆରେ, ଖାଲି ଖାଉଛି, ପିଉଛି, ବଉଛି, କିଛି ରୋଜଗାର ବି ନେଇ, ଘର ଚଳିବ କେମିତି? କାହିଁକି ରୋଜଗାର କରୁନି? କ'ଣ ପାଇଁ ଅଭାବ ପଡ଼ିଲା?" ସେଇଟା ତ ବୁଝିବା ଦରକାର ନା। ପୁଅଟା ବାହା ହେଲା, ତା'ର ଘର ସଂସାର ବଢ଼ିଲା, ତା ପିଲାମାନେ ବି ଅଛନ୍ତି, ତା ସ୍ତ୍ରୀ ବି ଅଛନ୍ତି, ତା ବନ୍ଧୁବାନ୍ଧବ ବି ଅଛନ୍ତି। ଆମକୁ ଦେଖି ଯଦି ସେ ସବୁ ଜିନିଷ ଦେଖୁଛି, ତାହେଲେ ଅସୁବିଧା କ'ଣ? କିଛି ତ ଅସୁବିଧା ନାହିଁ ନା। ଗୋଟେ ମା', ମୁଁ କହୁଛି ଗୋଟେ ମା' ଉପରେ, ମା' କିଛି ଦେଖେନି। ମା' ଯେତେବେଳେ, ପୁଅ ଯଦି ବାହାରେ ଥାଏ ନା, ମା' କହିବ, "ପୁଅ, ଖାଇଲଣି?" ପୁଅ ସେଠି କହୁଥିବ, "ହଁ ମା', ମୁଁ ଖାଇସାରିଛି।" କିନ୍ତୁ ସେଠି ପୁଅ ଖାଇନଥିବ, ଡ୍ୟୁଟିରେ ଥିବ। କିନ୍ତୁ ମା' ମନ ଖୁସି କରିବା ଲାଗି ନା ସେ କହୁଥିବ, "ମୁଁ ଖାଇସାରିଛି।" ଯେତେବେଳେ ଗୋଟେ ପୁଅଟାକୁ ଜ୍ୱର ହେଉଥିବ ନା, ସେତେବେଳେ ସେ ତା ମା' କଥା ବେଶୀ ମନେ ପକାଉଥିବ। କିନ୍ତୁ କିଛି ମାନେ ମାନେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁ ପିଲାମାନେ ମାଆର ମହତ୍ଵ